हेलो डियर स्टूडेंट, वेलकम टू एसएस एक्सप्लेनेशन सेंटर। यही वीडियो रे आमे छंद ओ अलंकार रो 30टी एमसीक्यू प्रैक्टिस करिबा, सिलेक्टिव एमसीक्यू प्रैक्टिस करिबा। ठीक अछि पिला माने, एही वीडियो रे आमे छंद ओ अलंकार रो एमसीक्यू प्रैक्टिस करिबा। तो जो माने हमर छंद ओ अलंकार क्लास गुडा को देखि नाओ, तीनोटी क्लास रे मु एही छंद आ अलंकार तीनोटी क्लास नै कि मु संपूर्ण भाबे भल भाबे बुझाइ छी, भल से तुमर कांसेप्ट क्लियर हे जइबो। प्रथमे जाई कि से तीनोटी वीडियो देखि नियो, मु डिस्क्रिप्शन बॉक्स रे मु लिंक दे देबी। ठीक अछि, तो सेटा देखि नियो, तापर एही 30टी एमसीक्यू प्रैक्टिस करनेबो, मन रहि जइबो, केबे भी भूली पारिबो नै। ठीक अछि, ता पूर्व गोटे कथा कहबाक चाहेबी, जो माने आम चैनल को नुआ आसीछ किंबा जो माने आम चैनल को सब्सक्राइब करना हो, ताहले कहबाक चाहेबी जे सब्सक्राइब करनियो। ठीक अछि, काहे कि सब्सक्राइब करिवो, काहे कि ना मु जते बने मध्ये तुम मानक पई एग्जाम होबो न होबो, कोनो अपडेट थिबो से अपडेट गुडा को आनिबाक चाहूची, आउ कोनो जे लाइव क्लास गुडा को एठारे आनिबाक चाहूची, तो सब्सक्राइब करिकि गोटे लाइक निश्चित भाबरे करि देबो। ठीक अछि, सब्सक्राइब करो आउ पाखर दिया बेल आइकन टिको मध्य बजे दियो, काहे कि सेटा बजे देले तुम पाखो को मु जते बने मध्य वीडियो गुडा को अपलोड करबी, तुम पाखो नोटिफिकेशन टा तुरंत पहुंची जिवो। ठीक अछि पिला माने, सब्सक्राइब कर दियो प्रथमे, तापर क्लास आरंभ करबा। ठीक अछि, करि नेलो, चलो क्लास टी आरंभ करबा, आजर एनसीक्यू सीरीज आरंभ कर देबा। ठीक अछि पिला माने, तो देखिने पाने प्रथम नंबर कौन अच्छे जो पद्य और कविता रचन पालन कर निर्दिष्ट नियम व शैली को कौन कह जाए, यहाँ मुझ तुमको कही पद्य और रचना पद्य और कविता रचना कला बेले निर्दिष्ट कौन सी गोटे नियम पालन कराए कौन कह जाए, कहुए छंद, यहाँ मुझे तुम मानक। ठीक अच्छे, जो मैंने क्लास देखीच से जानू कमेंट बक्स में निश्चित भाव में लिख कि लाइव चैट रे निश्चित भाव में लिख है, जो मैंने जानु लाइव चैट रे लाइव चैट कर से लेख आउ अपडेट कर। नेक्स्ट दुई नंबर देखा, प्राचीन पद्य व कविता को छांद कहार कारण कौन, कारण कौन जेटा हम ऑप्शन सी, सेगुड़िक गोटे गोटे निर्दिष्ट छंद रचित होती छांद कहुए। मुझे छंद पढ़ाई सारापर छांद क्या सहीटा छांद क्या प्राचीन काल में जो कविता पद्य गुड़ाक लिखा जाता छांद बोली कहुए, से कारण हूँ यहीटा। ठीक अच्छे, छंद रचित होती। तीन नंबरटा कौन, छंद साधारणतः केते प्रकार, एटा कौन जो माने क्लास कर जानी थी छंद केते प्रकार, दुई प्रकार हाँ ना नाई, लाइव चैट रे किंबा कमेंट बॉक्स रे लेख दुई प्रकार बोली। ठीक अच्छे, कौन कौन सेटा जानी थी क्लास गुड़ाक देखीछ। तापर नेक्स्ट नंबर चार नंबर देखा, मित्राक्षर छंद को केते भाग में विभक्त कर जाए, दुई प्रकार छंद कही ना मुझे, गोटे हूँ मित्राक्षर आ गोटे हूँ अमित्राक्षर छंद, गोटे मित्राक्षर, तो मित्राक्षर छंद को केते भाग में विभक्त कर जो मैंने क्लास देखी जाए निश्चित भाव में जानी थी हूँ तीन प्रकार, मित्राक्षर छंद को तीन प्रकार विभक्त कर। पांच नंबर कौन, जेकोसी कवितार प्रत्येक अंश को कौन कह जाए, प्रत्येक अंश को कौन कह जाए, प्रत्येक अंश को पद बोली कह जाए। ठीक अच्छे पिला, कविता व पद्य गुड़िक पदर प्रत्येक पंक्ति को कौन कहुए, पदर प्रत्येक पंक्ति को कौन कह जाए, यहाँ हम पाद, मुझे बुझाई थी बहुत भल भाव बुझाई, जो मैंने क्लास गुड़ाक देखीच से कन्सेप्ट क्लीयर हो जाइ निश्चित भाव में, जो मैंने देखी ना देखी नि बहुत कम आस। ठीक अच्छे, पाद कह जाए। सात नंबर कौन, जे पद्य व कविता गुड़िक प्रति पदरे केतोटी पाद रही था, केतोटी पाद रही था, यहाँ हम सी दुई बा तत्धिक दुई किंबा दुई रु अधिक रही था। ठीक अच्छे पिला माने, नेक्स्ट देखा आठ नंबर, छंदर नियमानुजाई पदगुड़ी को आवृत्ति कला बेले, छंदर नियमानुजाई पदगुड़ी आवृत्ति कला बेले प्रत्येक पादर निर्दिष्ट अक्षर उपरे कौन ने कौन ने जाच पिला माने, गीत जो गीत आवृत्ति जो गीत गीत गुड़ाक गाइला बेले कौन मझे टिके कौन निजाए, विश्राम निजाए, कौन निजाए, विश्राम निजाए, यहाँ जाच समस्ते क्लास गुड़ाक देखी जानी थी। नौ नंबर कौन, कवितार पदगुड़ी को गान कला बेले प्रत्येक पादर निर्दिष्ट अक्षर उपर जो विश्राम ने पड़ता है ताकू कौन कह जाए, मुझे कहे कौन ने विश्राम ने आउे विश्राम ने कौन कह जाए, ये क्वेश्चन अच्छी क्वेश्चन कौन जे विश्राम ने कह जाए ज्योति ज्योतिपाद बोलिए कहुए, गीत गाइला बेले टिके टिके अटका जाए से अटकवाटा को ज्योति ज्योतिपाद कह जाए। क्लास गुड़ाक जो मैंने देखी छ संपूर्ण भाव बहुत बढ़िया भाव में बुझीपार कि आंसर दे पार लाइव चैट रे निश्चित भाव में कमेंट कर। ठीक अच्छे, एवं देखा मुझ निश्चित भाव में तुम कमेंट गुड़ाक पढ़वी,
କମେଣ୍ଟ କର ନିଶ୍ଚିତ ଭାବରେ କିଏ କେତେ ଜାଣୁଛ ଦେଖିବା। ଆଠ ନମ୍ବର କ'ଣ ଅଛି, ଦଶ ନମ୍ବର କ'ଣ ଅଛି, ଦଶ ନମ୍ବର ଅଛି ଯେ ଦାଣ୍ଡି ବୃତ୍ତର ନିୟମାନୁଯାୟୀ ଗୋଟିଏ ପଦରେ କେତୋଟି ପାଦ ଥାଏ। ଦାଣ୍ଡିବୃତ୍ତର ନିୟମାନୁଯାୟୀ ଗୋଟିଏ ପଦରେ କେତୋଟି ପାଦ ଥାଏ, କେତୋଟି ପାଦ ଦାଣ୍ଡିବୃତ୍ତରେ, ଏଇଟା ହେବ ଦୁଇଟି ପାଦ ଥାଏ, ଗୋଟିଏ ପଦରେ ଦୁଇଟି ପାଦ ଥାଏ, ବୁଝିହେଲା। ନେକ୍ସଟ ଦେଖିବା ଆମେ, ଏଗାର ନମ୍ବର, ଦାଣ୍ଡି ବୃତ୍ତ ବା ଛନ୍ଦରେ ଲେଖାଯାଇଥିବା ପଦ୍ୟର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ, ଏଇଟା ହେବ ସମାନ ନୁହେଁ। ମୁଁ କହିଥିଲି ଯେ ଦାଣ୍ଡି ବୃତ୍ତ ଛନ୍ଦରେ କୌଣସି ଅକ୍ଷର କେତେଟି ରହିବ ସେଇଟା ଜଣାପଡ଼େ ନାହିଁ, ସେଇଠି ଖାଲି ଦୁଇଟି ପାଦ ହୋଇଥାଏ। ଆଉ ଭଗବତ ବାଣୀରେ ମଧ୍ୟ କହିଥିଲି, ଭଗବତ ବାଣୀରେ ଦୁଇଟି ପାଦରେ ଗୋଟିଏ ପାଦ ହୋଇଥାଏ, କିନ୍ତୁ ସେଠି କେତୋଟି ଅକ୍ଷର ଥାଏ ସେଇଟା କମେଣ୍ଟ ବକ୍ସରେ ସମସ୍ତେ ଲେଖ। ଯେଉଁମାନେ ମଧ୍ୟ କ୍ଲାସ୍ କରିଛେ ସେମାନେ ସମସ୍ତେ କମେଣ୍ଟ ବକ୍ସକୁ ଯାଇକି ଲେଖ ଯେ ଆମର ଯେଉଁ ଭାଗବତ ବାଣୀ ଛନ୍ଦରେ ସେଠି କେତେଟା ଅକ୍ଷର ଥାଏ ଗୋଟିଏ ପାଦରେ, ନିଶ୍ଚିତ ଭାବରେ ଲେଖ ଯେଉଁମାନେ ଜାଣିଛ। ନେକ୍ସଟ ଦେଖିବା ଆମେ ଯେ କେଉଁ ବୃତ୍ତ ବା ଛନ୍ଦରେ ଲେଖାଯାଉଥିବା କବିତାରେ ନିର୍ଦ୍ଦିଷ୍ଟ ଭାବରେ ଯତିପାଦ ହୁଏ ନାହିଁ, ଏଇଟା କ'ଣ ଯତିପାଦ ନିର୍ଦ୍ଦିଷ୍ଟ ଭାବରେ ହୁଏ ନାହିଁ, ଏଇଟା ହେବ ଦାଣ୍ଡି ବୃତ୍ତ ଛନ୍ଦରେ ନିର୍ଦ୍ଦିଷ୍ଟ ଭାବରେ ଯତିପାଦ ହୁଏ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖିବା କେଉଁଟି ଦାଣ୍ଡି ବୃତ୍ତ ଛନ୍ଦରେ ରଚିତ ଅଟେ, ନିମ୍ନଲିଖିତ ମଧ୍ୟରେ କେଉଁଠି ଗୋଟେ ଦାଣ୍ଡି ବୃତ୍ତ ଛନ୍ଦରେ ଲେଖା ହେଇଯାଇଛି, ଏଇଟା ହେବ ସାରଳା ମହାଭାରତ ଦାଣ୍ଡି ବୃତ୍ତ ଛନ୍ଦରେ ଲେଖାଯାଇଛି ସି, ଠିକ୍ ଅଛି ମନେ ରଖିନିଅ। ଚୈତନ୍ୟ ଦାସଙ୍କ କେଉଁ ଗ୍ରନ୍ଥଟି ପ୍ରସିଦ୍ଧ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ, ଚୈତନ୍ୟ ଦାସ କେଉଁ ଗ୍ରନ୍ଥଟି ଦାଣ୍ଡିବୃତ୍ତ ଛନ୍ଦରେ, ବିଷ୍ଣୁ ପୁରାଣ, ବିଷ୍ଣୁ ଗର୍ଭ ପୁରାଣ, ଏଇଟା ହେବ ଏ, ହେଲା। ନେକ୍ସଟ ଦେଖିବା ପ୍ରସିଦ୍ଧ ଦାଣ୍ଡିବୃତ୍ତ ଛନ୍ଦରେ ଲିଖିତ ବଳରାମ ଦାସଙ୍କ କୃତିଟିର ନାମ କ'ଣ, ବଳରାମ ଦାସଙ୍କ ଲେଖାଟିର ନାମ କ'ଣ, ଏଇଟା କିଏ ଜାଣିଛ କମେଣ୍ଟ ବକ୍ସରେ ଲେଖ, କ'ଣ ହେବ ଏ, ଦାଣ୍ଡି ରାମାୟଣ, ଠିକ୍ ଅଛି। ନେକ୍ସଟ ପ୍ରସିଦ୍ଧ ଦାଣ୍ଡିବୃତ୍ତ, ପ୍ରସିଦ୍ଧ ଦାଣ୍ଡିବୃତ୍ତରେ ଲିଖିତ ବିଷ୍ଣୁ ଗର୍ଭ ପୁରାଣର ରଚୟିତା କିଏ, ଏଇଟା ସେ ସେମ୍ କ୍ୱେଶ୍ଚନ୍ ଆସିଛି, କିଏ କହ, ଚୈତନ୍ୟ ଦାସ। ନେକ୍ସଟ ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥଟି କେଉଁ ଛନ୍ଦରେ ଲିଖିତ, ମହାଭାରତ ଗ୍ରନ୍ଥଟି କେଉଁ ଛନ୍ଦରେ ଲିଖିତ ହୋଇଛି, ଏଇଟା ବଙ୍ଗଳାଶ୍ରୀ, ହେଲା, ସରି ସରି ବଙ୍ଗଳାଶ୍ରୀ ନୁହେଁ, ବଙ୍ଗଳାଶ୍ରୀ ନୁହେଁ, ଏଇଟା ଦାଣ୍ଡିବୃତ୍ତ, ଦାଣ୍ଡିବୃତ୍ତ, ଠିକ୍ ଅଛି। ଏତୁ ଅନନ୍ତକୁ ପାର୍ବତୀ ଦେବୀ ଶୁଣ ମାଲ୍ୟବନ୍ତ ପର୍ବତୀ କହିଲେ ରଘୁରାମ, ଏଇ ଯେଉଁ ଲେଖାଟା କେଉଁ ଗ୍ରନ୍ଥର ଅଂଶବିଶେଷ, କେଉଁ ଗ୍ରନ୍ଥର ଗୋଟିଏ ଅଂଶ ବୋଲିକି କୁହାଯାଇଛି, ଏଇଟା ହେବ ଦାଣ୍ଡି ରାମାୟଣର ଗୋଟିଏ ଅଂଶ, ଠିକ୍ ଅଛି। ଦେଖୁଛ କେମିତି କ୍ୱେଶ୍ଚନ୍ ଆସୁଛି, କେଉଁଠି ଗୁଜରୀ ଛନ୍ଦରେ ରଚିତ, ନିମ୍ନଲିଖିତ ମଧ୍ୟରେ କେଉଁଠି ଗୁଜରୀ ଛନ୍ଦରେ ଲେଖିତ, ଏଇଟା ହେଉଛି ଭାଗବତ, ଠିକ୍ ଅଛି। ଗୁଜରୀ ଛନ୍ଦରେ ରଚିତ କବିତା ଗୁଡ଼ିକ ନିୟମାନୁଯାୟୀ କେତେ ପାଦରେ ଗୋଟିଏ ପଦ ହୁଏ, କେତେ ପାଦରେ ଗୋଟିଏ ପାଦ ହୁଏ, କେତେ ପାଦରେ ଗୋଟିଏ ପାଦ ହୁଏ, ଏଇଟା ହେବ ଦୁଇଟି ପାଦରେ, ଯେଉଁ ଭାଗବତ ବାଣୀ ଯେଉଁଟାକି ଦୁଇଟି ପାଦରେ ଗୋଟିଏ ପାଦ ହୋଇଥାଏ। ନେକ୍ସଟ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ କବିତାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ, ଏଇଟା ସମାନ ଯେଉଁ କ'ଣ ଭାଗବତ ବାଣୀର ନଅଟି, ଠିକ୍ ଅଛି, ଏଇଟା ଜାଣିଛ। ଆଉ ମୁଁ କ୍ୱେଶ୍ଚନ୍ କରିଥିଲି ଯେ ଭାଗବତ ବାଣୀରେ କେତୋଟି ଅକ୍ଷରରେ କେତୋଟି ପରେ, ଏଇଟା କ୍ୱେଶ୍ଚନ୍ କରିଥିଲି, କେତେଟା ଅକ୍ଷର ଥାଏ ଭାଗବତ ବାଣୀରେ, ଠିକ୍ ଅଛି। ଗୁଜରୀ ଛନ୍ଦରେ ରଚିତ କବିତାକୁ ଅନ୍ୟ କ'ଣ ମଧ୍ୟ କୁହାଯାଏ, ଗୁଜରୀ ଛନ୍ଦରେ ରଚିତ କବିତାକୁ ଅନ୍ୟ କ'ଣ କୁହାଯାଏ, କୁହାଯାଏ କ'ଣ ଯେ ନବାକ୍ଷରୀ ମଧ୍ୟ କୁହାଯାଏ, ନଅଟି ଅକ୍ଷର ଥିବାରୁ ଏହାକୁ ନବାକ୍ଷରୀ କୁହାଯାଏ, ଗୋଟିଏ ପାଦରେ ନଅଟି ଅକ୍ଷର, ସେଇ କ୍ୱେଶ୍ଚନ୍ର ଆନ୍ସାର୍ ମୁଁ କହିଥିଲି ଭାଗବତ ବାଣୀରେ କେତୋଟି ଅକ୍ଷର ଥାଏ, ନଅଟି ଅକ୍ଷର, ସେଥିପାଇଁ ନବାକ୍ଷରୀ ମଧ୍ୟ କୁହାଯାଇଥାଏ ଭାଗବତ ବାଣୀକୁ, ମନେ ରଖିନିଅ। ନେକ୍ସଟ ନବାକ୍ଷରୀ ଛନ୍ଦରେ ରଚିତ କବିତାର ପ୍ରତିପାଦର ତୃତୀୟ ପଞ୍ଚମ ଓ ଶେଷ ଅକ୍ଷର ଉପରେ କ'ଣ ହୋଇଥାଏ, ନବାକ୍ଷରୀ ଛନ୍ଦରେ ଯେଉଁ ରଚିତ ପ୍ରତିପାଦରେ ତୃତୀୟ ପଞ୍ଚମ ଓ ଶେଷ ଅକ୍ଷରରେ କ'ଣ ପଡ଼ିଥାଏ, ଯତିପାଦ ପଡ଼ିଥାଏ। ତ କ୍ୱେଶ୍ଚନ୍ ଆସିବ କେଉଁ ଜାଗାରେ ନବାକ୍ଷରୀ ଛନ୍ଦରେ କେଉଁ ଜାଗାରେ ଯତିପାତ ପଡ଼ିଥାଏ, ତୃତୀୟ ପଞ୍ଚମ ଆଉ ଶେଷ ଅକ୍ଷରରେ ଯତିପାତ ପଡ଼ିଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ କବିତାଟିରେ କ'ଣ ହୁଏ, ପ୍ରତିପାଦରେ କେଉଁ କେଉଁ ଅକ୍ଷରରେ ଯତିପାତ ହୋଇଥାଏ, ଏଇଟା ସେମ୍ କ୍ୱେଶ୍ଚନ୍, କେଉଁ କ୍ୱେଶ୍ଚନ୍ 24ର ହେବ କେଉଁଟା କ'ଣ ବି ହେବ, ତୃତୀୟ ପଞ୍ଚମ ଶେଷ, ଏବେ କହିଥିଲି ମୁଁ ସେଇଟା। ନଟବାଣୀ ଛନ୍ଦରେ ରଚିତ କବିତା ଗୁଡ଼ିକ କେତୋଟି ପାଦରେ ଗୋଟିଏ ପଦ ହୁଏ, ନଟବାଣୀ ଯେଉଁଟାକି କେତୋଟି ପାଦରେ ଗୋଟିଏ ପଦ ହୋଇଥାଏ,
କେତୋଟି ପଦରେ କେତେ ହୋଇଥାଏ? ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ ନଟବାଣୀ। ନଟବାଣୀ ଛନ୍ଦକୁ ଅନ୍ୟ କେଉଁ ନାମରେ ଜଣାଯାଏ? ନଟବାଣୀ ଛନ୍ଦକୁ କେଉଁ ନାମରେ ଜଣାଯାଏ? 26 ନମ୍ବର ହେବ ଡି, ବିଭାସ କେଦାରୀ। ଏଇଟା ଦେଖ, ବିଭାସ କେଦାରୀ ଗୁଜରିକୁ ଆଉ କ'ଣ କୁହାଯାଏ? ନବାକ୍ଷରୀ କୁହାଯାଏ। ଏଇଟା ମାନେ ଦେଖିନେବ, ମଙ୍ଗଳାଶ୍ରୀ, ଶଙ୍କରାଭରଣ, ଏଇଟା ମନରେ ସବୁ ତୁମ ଜାଣିଥିବା କଥା ସବୁ ଅପସନ୍ର ବିଷୟରେ। ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ଗୋଟିଏ ପାଦରେ ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ ବୋଲିଛି? କେତୋଟି ଅକ୍ଷର? ଏଇଟା ହେବ 12ଟି ଅକ୍ଷର, 12ଟି ଅକ୍ଷର ଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ବିଭାସ କେଦାର ଛନ୍ଦରେ ରଚିତ କବିତାର ପ୍ରତିପାଦ ଅକ୍ଷର ସଂଖ୍ୟା କେତେ? ବିଭାସ କେଦାର ଛନ୍ଦରେ ରଚିତ କବିତାଟିର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 28ର ହେବ ବି, 12। ଠିକ୍ ଅଛି, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଏଇଟା ହେବ 12। ଠିକ୍ ଅଛି, ନେକ୍ସଟ 30 ନମ୍ବର କ'ଣ? କେଉଁ ଛନ୍ଦରେ ରଚିତ କବିତାର ପ୍ରତିପାଦର ଅକ୍ଷର ସଂଖ୍ୟା 12? କେଉଁ ଛନ୍ଦରେ ରଚିତ କବିତା ପ୍ରତିପାଦର ଅକ୍ଷର ସଂଖ୍ୟା 12 କହିଛି? ଏଇଟା ହେବ ଡି, ତୁମର ନଟବାଣୀ। ନଟବାଣୀ ହେବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, 30ଟା କୋଶ୍ଚେନ୍ ହୋଇଯାଇଛି। ଏଇଟା ଖାଲି ଛନ୍ଦର କୋଶ୍ଚେନ୍ ଆଣିଥିଲି ମୁଁ, ହେଲା ଛନ୍ଦର। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କି ଅଳଙ୍କାରର କୋଶ୍ଚେନ୍ ଗୁଡ଼ାକ ଆଣିବି। ଠିକ୍ ଅଛି ପିଲାମାନେ, ଏହି କୋଶ୍ଚେନ୍ ଏତିକି ରହିଲା। ମୁଁ ଗୋଟିଏ କୋଶ୍ଚେନ୍ ଦେଉଛି, ସେଥିର ଆନ୍ସର୍ ତୁମେ ମୋତେ କହିକି ତଳେ କମେଣ୍ଟ ବକ୍ସରେ ଜଣାଅ ମୋତେ, କ'ଣ ଯେ ଗୁଜରୀ ଛନ୍ଦରେ ରଚିତ ପଦ୍ୟର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଗୁଜରୀ ଛନ୍ଦରେ ରଚିତ ଯେଉଁ କବିତା ଗୁଡ଼ାକ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ, ଏଇଟା ତୁମେ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଅ। ଠିକ୍ ଅଛି, କମେଣ୍ଟ ବକ୍ସରେ ଲେଖ ଆଉ ମୋତେ ଜଣାବ କେତେ, 18, 9 କି 14 କି 12। ଠିକ୍ ଅଛି, ଦେଖିକି ମୋତେ ଜଣାଅ। ଆଉ ଡାଉଟ୍ କ୍ଲିୟର୍ ହୋଇଯାଇଥିବା, ଛନ୍ଦର ପୁରା କ୍ଲିୟର୍ ହୋଇଗଲା, ନେକ୍ସଟ କ୍ଲାସ୍ରେ ଅଳଙ୍କାରର କରିବା, ଅଳଙ୍କାରର। ଠିକ୍ ଅଛି, ଅଳଙ୍କାରର କରିବା। ତ ଏହି ଭିଡ଼ିଓରେ ଏତିକି ମାତ୍ରାରେ ଥିଲା ପିଲାମାନେ। ଠିକ୍ ଅଛି, ତ ଯେଉଁମାନେ ଆଉ ଥରେ କହିବାକୁ ଚାହିଁବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ, ଆଉ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିନେବ ଏହି ଭିଡ଼ିଓକୁ। ଏହି କ୍ଲାସ୍ଟା କ୍ଲାସ୍ରେ ତୁମେ ଅପସନ୍ ଗୁଡ଼ାକୁ ଦେଖି ଲାଇଭ୍ ଚାଟ୍ରେ ତୁମର ମତାମତ ଦିଅ, କ'ଣ କ'ଣ କେତେ ଜାଣୁଛ, କେତେ କ'ଣ ନିଜେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଏହି କ୍ଲାସ୍ରେ ଏତିକି ମାତ୍ର ଥିଲା। ଥ୍ୟାଙ୍କ୍ ୟୁ ପିଲାମାନେ।